ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲର 17ତମ ସଂସ୍କରଣର ପ୍ରଥମ 21ଟି ମ୍ୟାଚ୍ ପାଇଁ ଜାରି ହୋଇଛି କାର୍ଯ୍ୟସୂଚୀ। ବାରବାଟୀ କଟକରେ ଖେଳାଯିବ ଆଇପିଏଲର ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଭେଟ ହେବ ଡିଫେଣ୍ଡିଂ ଚାମ୍ପିୟନ ମହେନ୍ଦ୍ର ସିଂଙ୍କ ଚେନ୍ନାଇ ସୁପର କିଙ୍ଗ ସହିତ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଆଇପିଏଲ 17ତମ ସଂସ୍କରଣର ପ୍ରଥମ 21ଟି ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ଜାରି ହୋଇଛି। ଡିଫେଣ୍ଡିଂ ଚାମ୍ପିୟନ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ସହିତ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 22 ତାରିଖରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଆଇପିଏଲ 2024ର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। ଚଳିତ ବର୍ଷ ଦେଶରେ ସାଧାରଣ ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଥମେ କେବଳ 21ଟି ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ଜାରି ହୋଇଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ବାକି ମ୍ୟାଚ୍ ଗୁଡ଼ିକର ପାଇଁ ସ୍ଥାନ ଓ ତାରିଖ ଘୋଷଣା ହେବ। 22 ତାରିଖରୁ ଆଇପିଏଲ ଆରମ୍ଭ ହେବାକୁ ଯାଉଥିବା ବେଳେ 23 ତାରିଖରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ଟି ପଞ୍ଜାବ କିଙ୍ଗ୍ସ ସହିତ ଦିଲ୍ଲୀ କ୍ୟାପିଟାଲ୍ସ ମୁହାଁମୁହିଁ ହେବ। ଏହି ମ୍ୟାଚ୍ ଦିନ 3ଟା 30 ମିନିଟରେ ଆରମ୍ଭ ହେବ। ସେହିପରି ସନ୍ଧ୍ୟା 7ଟା 30 ମିନିଟରେ କୋଲକାତା ନାଇଟ୍ ରାଇଡର୍ସ ସହିତ ସନରାଇଜର ହାଇଦ୍ରାବାଦ ମଧ୍ୟରେ ମହାମୁକାବିଲା ହେବ। ରବିବାର ଅର୍ଥାତ୍ ମାର୍ଚ୍ଚ 24 ତାରିଖରେ ଡବଲ ହେଡର ରହିଛି। ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ ପ୍ରଥମ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ଟି ଗୁଜରାଟ ଟାଇଟନ୍ସ ସହିତ ମୁମ୍ବାଇ ଇଣ୍ଡିଆନ୍ ଖେଳାଯିବ। ଏହି ମ୍ୟାଚ୍ଟି ଦେଖିବାକୁ ବହୁତ ଦମଦାର ହେବ। ପ୍ରଥମ ଦଫାରେ ଏପ୍ରିଲ 7 ଯାଏଁ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକର କାର୍ଯ୍ୟସୂଚୀ ଜାରି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ 2 ସପ୍ତାହ ମଧ୍ୟରେ କୌଣସି ମ୍ୟାଚ୍ର ହୋଷ୍ଟ କରିବ ନାହିଁ। ଅରୁଣ ଜେଟଲୀ ଷ୍ଟାଡିୟମ ବର୍ତ୍ତମାନ ଡବ୍ଲ୍ୟୁପିଏଲ୍ ମ୍ୟାଚ୍ ଗୁଡ଼ିକ ପାଇଁ ପ୍ରସ୍ତୁତ ହୋଇଛି। ମାର୍ଚ୍ଚ 17 ତାରିଖରେ ଡବ୍ଲ୍ୟୁପିଏଲ୍ ର ଫାଇନାଲ ମ୍ୟାଚ୍ ମଧ୍ୟ ରହିଛି। ଫାଇନାଲ ଶେଷ ହେବା ପରେ ଆଇପିଏଲ୍ ପାଇଁ ଷ୍ଟାଡିୟମକୁ ପ୍ରସ୍ତୁତ କରାଯିବ। କୁହାଯାଉଥିଲା ଯେ ଦିଲ୍ଲୀ ତାର ଗୋଟିଏ ମ୍ୟାଚ୍ କଟକ ବାରବାଟୀରେ ଏବଂ ଆଉ ଗୋଟିଏ ମ୍ୟାଚ୍ ପୁନେରେ ଖେଳିବ। କିନ୍ତୁ ପ୍ରଥମ 21ଟି ମ୍ୟାଚ୍ ମଧ୍ୟରେ ଜାରି ହୋଇଥିବା କାର୍ଯ୍ୟସୂଚୀରେ କଟକର ସ୍ଥାନ ନାହିଁ। ଆସନ୍ତୁ ନଜର ପକାଇବା ମ୍ୟାଚ୍ ସୂଚୀ ଉପରେ। ମାର୍ଚ୍ଚ 22ରେ ଚେନ୍ନାଇ ଏବଂ ଆରସିବି ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। 23 ତାରିଖରେ ପଞ୍ଜାବ ଓ ଦିଲ୍ଲୀ ମଧ୍ୟରେ ମୋହାଲିରେ 3ଟା 30 ମିନିଟରେ ଖେଳାଯିବ। କେକେଆର୍ ଓ ହାଇଦ୍ରାବାଦ ସହିତ କୋଲକାତାରେ ସନ୍ଧ୍ୟା 7ଟା 30 ମିନିଟରେ ଖେଳାଯିବ। ମାର୍ଚ୍ଚ 24 ତାରିଖରେ ରାଜସ୍ଥାନ ବନାମ ଲକ୍ଷ୍ନୌ ସୁପର ଜାଏଣ୍ଟ। ସେହିପରି ସନ୍ଧ୍ୟା ସମୟରେ ଗୁଜରାଟ ଟାଇଟନ୍ସ ସହିତ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 25 ତାରିଖରେ ଆରସିବି ସହିତ ପଞ୍ଜାବ ଖେଳିବ। ମାର୍ଚ୍ଚ 26ରେ ଚେନ୍ନାଇ ଗୁଜରାଟ ସହିତ ଖେଳିବ। ମାର୍ଚ୍ଚ 27 ତାରିଖରେ ହାଇଦ୍ରାବାଦ ମୁମ୍ବାଇ ସହିତ ଖେଳିବ। ମାର୍ଚ୍ଚ 28ରେ ରାଜସ୍ଥାନ ଦିଲ୍ଲୀ ସହିତ ଖେଳିବ। ମାର୍ଚ୍ଚ 29 ତାରିଖରେ ଆରସିବି କେକେଆର୍ ସହିତ ଖେଳିବ। ମାର୍ଚ୍ଚ 30 ତାରିଖରେ ଲକ୍ଷ୍ନୌ ପଞ୍ଜାବ ସହିତ ଖେଳିବ। ମାର୍ଚ୍ଚ 31 ତାରିଖରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମଟି ଗୁଜରାଟ ସହିତ ହାଇଦ୍ରାବାଦ ଖେଳିବ। ଦ୍ୱିତୀୟଟି ଦିଲ୍ଲୀ ସହିତ ଚେନ୍ନାଇ ଖେଳିବ। ଏପ୍ରିଲ 1 ତାରିଖରେ ମୁମ୍ବାଇ ସହିତ ରାଜସ୍ଥାନ ଖେଳିବ। ଏପ୍ରିଲ 2 ତାରିଖରେ ଆରସିବି ସହିତ ଲକ୍ଷ୍ନୌ ଖେଳିବ। ଏପ୍ରିଲ 3 ତାରିଖରେ ଦିଲ୍ଲୀ ସହିତ କେକେଆର୍ ଖେଳିବ। ଏପ୍ରିଲ 4 ତାରିଖରେ ଗୁଜରାଟ ସହିତ ପଞ୍ଜାବ ଖେଳିବ। ଏପ୍ରିଲ 5 ତାରିଖରେ ହାଇଦ୍ରାବାଦ ସହିତ ଚେନ୍ନାଇ ଖେଳିବ। ଏପ୍ରିଲ 6 ତାରିଖରେ ରାଜସ୍ଥାନ ସହିତ ଆରସିବି ଖେଳିବ। ସେହିପରି ଏପ୍ରିଲ 7 ତାରିଖ ଦିନ ମୁମ୍ବାଇ ସହିତ ଦିଲ୍ଲୀ ଖେଳିବ ଓ ଦ୍ୱିତୀୟ ମ୍ୟାଚ୍ଟି ଲକ୍ଷ୍ନୌ ସହିତ ଗୁଜରାଟ ଖେଳିବ। ଏହାପରେ ବାକି ମ୍ୟାଚ୍ ଗୁଡ଼ିକ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସ୍ଥାନ ଓ ତାରିଖ ଗୁଡ଼ିକ ଘୋଷଣା ହେବ।